ଘରଠୁ କବାଟ ଛୋଟ, କବାଟଠୁ ତାଲା ଛୋଟ, ତାଲାଠୁ ଚାବି ଛୋଟ, ହେଲେ ସେହି ଛୋଟ ତାଲାରେ ପୁରା ଘରର କବାଟ। ପ୍ରଥମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି ତାହେଲେ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଆପଣମାନଙ୍କର ନେଲ୍ପଲିସ୍। ନେଲ୍ପଲିସ୍ ଆପଣମାନଙ୍କର ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ଏ ଆମର ଆଉ କେଉଁ କେଉଁ କାମରେ ସବୁ ଲାଗିପାରେ ତା ବିଷୟରେ ଆଜି ଆମେ କିଛି ତା ଟିପ୍ସ ଜାଣିବା। ତାହେଲେ ଚାଲନ୍ତୁ। ନେଲ୍ପଲିସ୍ ହେଉଛି ଏକ ସୌନ୍ଦର୍ଯ୍ୟ ଉତ୍ପାଦ ଯାହା ସବୁ ବୟସର ମହିଳା ଏବଂ ଝିଅମାନେ ପ୍ରୟୋଗ କରିବାକୁ ପସନ୍ଦ କରନ୍ତି। ତାହେଲେ ଚାଲନ୍ତୁ ଜାଣିବା ଏହାକୁ ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସହିତ ଏ ଆମର କେଉଁ କେଉଁ ଜିନିଷରେ ଏହାକୁ ୟୁଜ୍ କରିପାରିବା ତାର କିଛିଟା ଟିପ୍ସ ଜାଣିବା। ଫାଷ୍ଟରେ ଯଦି ଆପଣ କୌଣସି ସ୍ଥାନକୁ ଭ୍ରମଣ କରିବାକୁ ଯାଇଛନ୍ତି ତେବେ ସେଠି ଛୋଟ ଚାବିଗୁଡ଼ିକ ସେମାନଙ୍କ ତାଲା ସହିତ ମେଳ କରିବା ଅତ୍ୟନ୍ତ କଷ୍ଟକର କାର୍ଯ୍ୟ। ଶୀଘ୍ର ସେହି ଲକ୍ ମଧ୍ୟରୁ ଗୋଟିଏ ଖୋଲିବାକୁ ବହୁତ ସମୟ ଲାଗେ। ଯଦି ଆପଣ ମଧ୍ୟ ଏପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତେବେ ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ ଏହି ଟ୍ରିକ୍ସଟି। ଆପଣଙ୍କ ପାଖରେ ଯେତିକି ରଙ୍ଗର ନେଲ୍ପଲିସ୍ ଅଛି ଆପଣ ଯଦି ଆପଣଙ୍କ ଚାବିରେ ଏବଂ ଚାବି କାଠିରେ ସେହି ନେଲ୍ପଲିସ୍କୁ ଲଗେଇ ନିଅନ୍ତି, ଧରାଯାଉ ନାଲି ରଙ୍ଗ ଚାବିରେ ବି ଲଗାନ୍ତୁ ଏବଂ ଚାବି କାଠିରେ ବି ଲଗାନ୍ତୁ। ଏମିତି କରିବା ଦ୍ୱାରା ଆପଣ ଚାବି ସହିତ କାଠି ମେଳ କରିବାକୁ କମ୍ ସମୟ ନେବେ। ସେକେଣ୍ଡରେ ଯଦି ଛୁଞ୍ଚିରେ ସୂତା ପସାଇବା ପାଇଁ ଅସୁବିଧା ହେଉଛି ତେବେ ସୂତାରେ ନେଲ୍ପଲିସ୍ ଲଗାନ୍ତୁ ଏବଂ ଏହାକୁ ଶୁଖିବାକୁ ଦିଅନ୍ତୁ। ଶୁଖିଗଲା ପରେ ସହଜରେ ଛୁଞ୍ଚିରେ ସୂତା ପଶିଯିବ। ଥାର୍ଡ଼ରେ ଯଦି ଆପଣଙ୍କର ଷ୍ଟୋନ୍ ଅଳଙ୍କାର ଅଛି ତେବେ ଆପଣ ସେହି ଷ୍ଟୋନ୍ ଉପରେ ସ୍ୱଚ୍ଛ ରଙ୍ଗର ନେଲ୍ ପଲିସ୍ ଲଗାନ୍ତୁ। ଏହା କରିବା ଦ୍ୱାରା ନେଲ୍ ରଙ୍ଗ ମଧ୍ୟ ଦେଖାଯିବ ନାହିଁ ଏବଂ ଏହି ଷ୍ଟୋନ୍ ଗୁଡ଼ିକ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। ଫୋର୍ରେ ଜୋତା ବ୍ୟବହାର କରିବା ଦ୍ୱାରା ପ୍ରାୟତଃ ଜୋତାର ଲେସ୍ ନଷ୍ଟ ହୋଇଯାଏ ଏବଂ ସେଗୁଡ଼ିକ ବିସ୍ତାର କରିବାକୁ ଲାଗନ୍ତି। ସେ ସମୟରେ ଆପଣ ଯଦି ଲେସ୍ରେ ନେଲ୍ପଲିସ୍ ଲଗାନ୍ତି ତେବେ ସେଗୁଡ଼ିକ ପୁନର୍ବାର ସଜ୍ଜିତ ଦେଖାଯିବ। ଫାଇଭ୍ରେ ଆପଣମାନେ ଦେଖିଥିବେ ବେଳେବେଳେ ଆପଣଙ୍କର କବାଟ, ଝରକା, ଖେଳନା ଇତ୍ୟାଦିର ସ୍କ୍ରୁ ଗୁଡ଼ିକ ବାରମ୍ବାର ବାହାରିଯାଏ। ସେ ଟାଇମ୍ରେ ଆପଣମାନେ ସ୍କ୍ରୁ ଗୁଡ଼ିକରେ ସ୍ୱଚ୍ଛ ନେଲ୍ ପେଣ୍ଟ ଲଗାନ୍ତୁ। ଶୁଖିବା ପରେ ସେମାନେ ଟାଣ ହୋଇଯିବେ ଏବଂ ଆପଣଙ୍କ ସ୍କ୍ରୁ ଆଉ ବାରମ୍ବାର ଖୋଲି ପଡ଼ିଯିବ ନାହିଁ। ସିକ୍ସରେ ଅନେକ ଥର ଦେଖିଥିବେ ଆମେ ପିନ୍ଧିବା ପାଇଁ କିଛି ପୋଷାକ ବାହାର କରିବା ବେଳେ ଦେଖୁ ଯେ ଏହାର ବଟମ୍ ଭାଙ୍ଗି ଯାଇଛି। ଏହି ସମସ୍ୟାକୁ ସବୁଦିନ ପାଇଁ ଏଡ଼ାଇବା ପାଇଁ ଆପଣଙ୍କର ସମସ୍ତ ବଟମ୍ ଉପରେ ସ୍ୱଚ୍ଛ ନଖ ରଙ୍ଗ ଲଗାଇବା ଉଚିତ। ଏହା କରିବା ଦ୍ୱାରା ବଟମ୍ ଆଉ ଭାଙ୍ଗିବ ନାହିଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଆପଣଙ୍କର ନେଲ୍ପଲିସ୍କୁ ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ଆପଣମାନଙ୍କର ଏହି ଛୋଟ ଛୋଟ କାମରେ ବି ଲଗାଇ ପାରିବେ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।